କଣ୍ଟୁର ଟ୍ରେଞ୍ଚ। ପାହାଡ଼ିଆ ଏବଂ ଗଡ଼ାଣିଆ ଅଞ୍ଚଳରେ ବର୍ଷା ଜଳ ଢାଲୁ ଅଞ୍ଚଳ ଆଡ଼କୁ ଦ୍ରୁତଗତିରେ ପ୍ରବାହିତ ହୋଇଥାଏ, ଯାହାଫଳରେ ମୃତ୍ତିକା କ୍ଷୟ ବୃଦ୍ଧି ପାଇଥାଏ। ମୃତ୍ତିକାର ଉପରିସ୍ଥ ଭାଗ ଧୋଇ ହୋଇ ଉର୍ବରତା ନଷ୍ଟ ହୁଏ। ମୃତ୍ତିକାର ଆର୍ଦ୍ରତା ହ୍ରାସ ପାଏ ଏବଂ କ୍ଷୟପ୍ରାପ୍ତ ମୃତ୍ତିକା ଓ ଛୋଟ ପଥର ଖଣ୍ଡ ତଳିଆ ଅଞ୍ଚଳରେ ଥିବା ଜଳାଶୟ ଓ ପୋଖରୀରେ ଜମା ହେବା ଦ୍ୱାରା ସେଗୁଡ଼ିକର ଉପଯୋଗିତା ହ୍ରାସ ପାଇଥାଏ। କଣ୍ଟୁର ଟ୍ରେଞ୍ଚ ନିର୍ମାଣ ଦ୍ୱାରା ଏହିସବୁ ସମସ୍ୟାର ଦୀର୍ଘକାଳୀନ ସମାଧାନ କରାଯାଇପାରିବ। ମୁଖ୍ୟତଃ ଉଦ୍ୟାନ କୃଷି ଓ ବୃକ୍ଷରୋପଣ ପାଇଁ ଗଡ଼ାଣିଆ ଭୂମିର ଉପର ଭାଗରେ କଣ୍ଟୁର ଟ୍ରେଞ୍ଚ ନିର୍ମାଣ କରାଯାଏ। 8ରୁ 25% ମଧ୍ୟରେ ଥିବା ଗଡ଼ାଣିଆ ଅଞ୍ଚଳରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇପାରିବ। ଅଳ୍ପ ବର୍ଷା ହେଉଥିବା ଅଞ୍ଚଳରେ ଆର୍ଦ୍ରତା ସଂରକ୍ଷଣ ପାଇଁ ଧାରାବାହିକ ବା କଣ୍ଟିନ୍ୟୁଅସ୍ କଣ୍ଟୁର ଟ୍ରେଞ୍ଚ ଓ ଅଧିକ ବର୍ଷା ହେଉଥିବା ଅଞ୍ଚଳରେ ବର୍ଷା ଜଳ ରୋକିବାକୁ ନିର୍ଦ୍ଦିଷ୍ଟ ଦୂରତା ରଖି ଷ୍ଟାଗର୍ଡ କଣ୍ଟୁର ଟ୍ରେଞ୍ଚ ନିର୍ମାଣ କରାଯାଇଥାଏ। ପ୍ରଥମେ ଗଡ଼ାଣିଆ ଭୂମିର ସବୁଠାରୁ ଉଚ୍ଚ ଏବଂ ସବୁଠାରୁ ନିମ୍ନ ସ୍ଥାନ ମଧ୍ୟରେ ଓଦା ଚୂନ ଦ୍ୱାରା ଏକ ସରଳ ରେଖା ଅଙ୍କନ କରାଯାଏ। ଟ୍ରେଞ୍ଚଗୁଡ଼ିକର କ୍ରମାଗତ ରେଖା ମଧ୍ୟରେ 6 ଫୁଟ ବ୍ୟବଧାନ ରହିବା ଆବଶ୍ୟକ। ପ୍ରତ୍ୟେକ ଧାଡ଼ିର ସମାନ ଉଚ୍ଚତା ପଏଣ୍ଟ ଯୋଡ଼ି କଣ୍ଟୁର ଲାଇନ୍ ବାହାର କରାଯାଏ। ଏହି କଣ୍ଟୁର ଲାଇନ୍ରେ ଟ୍ରେଞ୍ଚ ଖୋଳାଯାଏ। କଣ୍ଟୁର ଟ୍ରେଞ୍ଚ ପାଇଁ ଖୋଳାଯିବାକୁ ଥିବା ଗାତର ଲମ୍ବ 6 ଫୁଟ, ପ୍ରସ୍ଥ 2 ଫୁଟ ଓ ଗଭୀରତା 1 ଫୁଟ ରଖାଯାଏ। ବିକଳ୍ପ ଭାବରେ ପରସ୍ପର ତଳେ ଟ୍ରେଞ୍ଚ ଖୋଳାଯାଏ। ଖୋଳାଯାଇଥିବା ମାଟିକୁ ଟ୍ରେଞ୍ଚ ପଛରେ ରଖାଯାଏ, ଯାହା ବନ୍ଧ ଭାବେ କାର୍ଯ୍ୟ କରିବ। ଖାଲ ଭିତରେ ମାଟି ଭର୍ତ୍ତି ନ ହେବା ପାଇଁ ଗଡ଼ାଣିଆ ଅଞ୍ଚଳରେ ଟ୍ରେଞ୍ଚଠାରୁ 20 ସେଣ୍ଟିମିଟର ଦୂରରେ ଖୋଳାଯାଇଥିବା ମାଟିକୁ ରଖାଯାଏ। ଖୋଳା ହୋଇଥିବା ମାଟି 10 ସେଣ୍ଟିମିଟର ଆୟତାକାର ଗଦା ହେବା ଭଳି ବନ୍ଧ ତିଆରି କରାଯିବ। ବନ୍ଧର ସ୍ଥାୟିତ୍ୱ ପାଇଁ ବନ୍ଧ ଉପରେ ଘାସ ଏବଂ ଖାଲ ନିକଟରେ ଗଛ ଲଗାଇବା ଉଚିତ। କଣ୍ଟୁର ଟ୍ରେଞ୍ଚ ନିର୍ମାଣ ପାଇଁ ମଜୁରୀ ବାବଦରେ 88% ଟଙ୍କା ଓ 12% ଟଙ୍କା ସାମଗ୍ରୀ କିଣିବା ପାଇଁ ଖର୍ଚ୍ଚ ହେବ। ମନରେଗା ଯୋଜନା ଅଧୀନରେ ରାଜ୍ୟର ସମସ୍ତ ଜିଲ୍ଲାରେ କଣ୍ଟୁର ଟ୍ରେଞ୍ଚ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ ଏବଂ ଗ୍ରାମ ପଞ୍ଚାୟତ ଏହି ପ୍ରକଳ୍ପର ମୁଖ୍ୟ କାର୍ଯ୍ୟକାରୀ ସଂସ୍ଥା ଭାବେ କାର୍ଯ୍ୟ କରିବ। ସ୍ୱଳ୍ପ ପାହାଡ଼ିଆ ଅଞ୍ଚଳରେ ଗୋଷ୍ଠୀଗତ ଭୂମି ଏବଂ ମନରେଗା ଅଧିନିୟମ ଅଧୀନରେ ଯୋଗ୍ୟ ହିତାଧିକାରୀଙ୍କ ଜମିରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇପାରିବ। ରାଜ୍ୟର ପ୍ରତି ଗ୍ରାମ ପଞ୍ଚାୟତ ପିଛା 20 ହେକ୍ଟର ଏବଂ ଚାରିଟି ଦାଦନ ଶ୍ରମିକ ବହୁଳ ଜିଲ୍ଲାରେ ଅଧିକ ରୋଜଗାର ସୃଷ୍ଟି ପାଇଁ ପ୍ରତି ଗ୍ରାମ ପିଛା 20 ହେକ୍ଟର ଜମିରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ଏହି ପ୍ରକଳ୍ପ ଦ୍ୱାରା ପ୍ରତି ହେକ୍ଟର ଜମିରେ ପ୍ରାୟ 522 କାର୍ଯ୍ୟ ଦିବସ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖାଯାଇଛି। ମୃତ୍ତିକା କ୍ଷୟ ହ୍ରାସ କରିବା, ମୃତ୍ତିକାରେ ଆର୍ଦ୍ରତା ଓ ଜୈବିକ ଉପାଦାନ ବୃଦ୍ଧି କରିବା ଏବଂ ଜଳ ସଂରକ୍ଷଣ ପାଇଁ ସୃଷ୍ଟି ହୋଇଥିବା ସଂରଚନାଗୁଡ଼ିକୁ ଦୀର୍ଘସ୍ଥାୟୀ କରିବା ଆଦି କଣ୍ଟୁର ଟ୍ରେଞ୍ଚର ପ୍ରମୁଖ ଉପକାରିତା। କଣ୍ଟୁର ଟ୍ରେଞ୍ଚର ଉପକାରିତାକୁ ନଜରରେ ରଖି ଓଡ଼ିଶା ସରକାର ଏହାକୁ ମନରେଗା ଯୋଜନା ଅଧୀନରେ କାର୍ଯ୍ୟକାରୀ କରାଯାଉଛି।